ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଆପଣମାନଙ୍କୁ ଜଣେ ବିଖ୍ୟାତ ବୈଜ୍ଞାନିକ ତଥା ଗଣିତଜ୍ଞଙ୍କ ବିଷୟରେ କହିବାକୁ ଯାଉଛି। ସେ ହେଉଛନ୍ତି ଗଟଫ୍ରିଡ୍ ୱିଲିୟମ୍ ଲେବିନିଜ୍। ସଂକ୍ଷେପରେ ତାଙ୍କୁ ଲିବନିଜ୍ କୁହନ୍ତି। ଲିବନିଜ୍ ଜର୍ମାନ ଦେଶରେ ଜନ୍ମଗ୍ରହଣ କରିଥିଲେ 1646 ମସିହା ଜୁଲାଇ ମାସ 1 ତାରିଖରେ। ତାଙ୍କର ବାପା ଜଣେ ଦାର୍ଶନିକ ଥିଲେ। ତେଣୁ ମାତ୍ର 7 ବର୍ଷ ବୟସରୁ ଲେବନିଜ୍ଙ୍କର ଦର୍ଶନ ପ୍ରତି ବହୁତ ଆଗ୍ରହ ପ୍ରକାଶ ପାଇଲା। ତେଣୁ ତାଙ୍କ ପିତା ତାଙ୍କୁ ସ୍ୱାଧୀନତା ଭାବେ ଛାଡ଼ିଦେଲେ ଯେ ତୁମେ ଦର୍ଶନ ଉପରେ କିଛି ତୁମର ଆଗ୍ରହ ଯେହେତୁ ଅଛି, ତୁମେ ଦର୍ଶନରେ ପାଠ ପଢ଼ାପଢ଼ି କର। ପରେ ଲିବନିଜ୍ ତାଙ୍କର ଜେନା ୟୁନିଭର୍ସିଟିରୁ 1662 ମସିହାରେ ବି ଏ ପାସ୍ କରିଥିଲେ, 1664 ମସିହାରେ ଏମ୍ ଏ ଆଉ 1665 ମସିହାରେ ଏଲ୍ ଏଲ୍ ବି ପାସ୍ କରିଥିଲେ। ତାଙ୍କର ବିଜ୍ଞାନ, ଗଣିତ, ରାଜନୀତି, ଦର୍ଶନ ପ୍ରଭୃତି କ୍ଷେତ୍ରରେ ବହୁତ ପାରଦର୍ଶିତା ଥିଲା। ସେ ମଧ୍ୟ ଏଲ୍ ଏଲ୍ ବି ତ ପାସ୍ କରିଥିଲେ, ତେଣୁ ଓକିଲାତି କରିବା ପାଇଁ ତାଙ୍କର ବି ଆଗ୍ରହ ଥିଲା। କିଛି ଦିନ ପ୍ରାକ୍ଟିସ୍ କରିଥିଲେ ଏବଂ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ଯାନ୍ତ୍ରିକ ବିଜ୍ଞାନ ମଧ୍ୟରେ ମଧ୍ୟ ତାଙ୍କର କିଛି କାର୍ଯ୍ୟ କରିଥିଲେ, ପାରଦର୍ଶିକତା ଥିଲା। ସେ ଯେମିତି ମେଡ଼ିସିନ, ଭୂତତ୍ତ୍ୱ, ମନୋବିଜ୍ଞାନ, ଇତିହାସରେ ମଧ୍ୟ ତାଙ୍କର ବହୁତ ରୁଚି ଥିଲା ଏବଂ ସେ କିଛି ପୁସ୍ତକ ସେ ବାବଦରେ ରଚନା କରିଛନ୍ତି। ଗ୍ରନ୍ଥାଗାର ବିଜ୍ଞାନ, ଲାଇବ୍ରେରୀ ସାଇନ୍ସ ଉପରେ ତାଙ୍କର ବହୁତ ରୁଚି ଥିଲା। ସେଥିରେ ମଧ୍ୟ କିଛି ତାଙ୍କର ରଚନା ଅଛି। ଗଣିତ କ୍ଷେତ୍ରରେ ତାଙ୍କର ଅବଦାନ ବହୁତ କିଛି, ଯେମିତିକି algebraic logic, binary code, calculus, differential equation, matrix, function, linear equation ପ୍ରଭୃତି ତାଙ୍କର ବହୁତ ଅବଦାନ ଅଛି। ତାଙ୍କର ସବୁଠାରୁ ବଡ଼ ଅବଦାନ ହେଉଛି କାଲକୁଲସ୍। କାଲକୁଲସ୍ ଉପରେ ସେ ବହୁତ କିଛି କରିଛନ୍ତି। କାଲକୁଲସ୍ର ଡେରିଭେଟିଭ୍ ଆଉ ଇଣ୍ଟିଗ୍ରେସନ୍ ଦୁଇଟି ମୁଖ୍ୟ ବିଷୟ ଉପରେ ତାଙ୍କର ଗବେଷଣା ତଥ୍ୟ ବହୁତ କିଛି ଅଛି। ସେ ମଧ୍ୟ ପାଏର ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି ଦଶମିକ ଦଶ ସ୍ଥାନ ପର୍ଯ୍ୟନ୍ତ। ତାଙ୍କର ଯେଉଁ ସୂତ୍ରଟି ଅଛି ପାଏ ଉପରେ, ତାକୁ ଲେଭିନିସ୍ ଫର୍ମୁଲା କୁହାଯାଏ, ଯେଉଁଟାକି 1 minus 1 by 3 plus 1 by 5 minus 1 by 7 plus 1 by 9 and so on, which is equal to pi by 4. ଏଇଟା ହେଉଛି ପାଇ ବାଇ ଫୋର୍ର ମୂଲ୍ୟ। ଆଉ ଥରେ କହୁଛି, pi by 4 equals to 1 minus 1 by 3 plus 1 by 5 minus 1 by 7 plus 1 by 9 and so on. Alternatively ଆପଣଙ୍କର ପ୍ରଥମ ପଦଟି ପ୍ଲସ୍, ଦ୍ୱିତୀୟ ପଦଟି ମାଇନସ୍, ଏମିତି ଚାଲିବ। ଏଇଟା ଲେଭିନିଜ୍ ଏହାକୁ ଆବିଷ୍କାର କରିଥିଲେ। ଏଇଟା ହେଉଛି ଲେଭିନିଜ୍ ଫର୍ମୁଲା ପାଏର ମୂଲ୍ୟ ନିର୍ଦ୍ଧାରଣ କରିବା ପାଇଁ। ତେଣୁ ଲେଭିନିଜ୍ଙ୍କର କାଲକୁଲସ୍ ଉପରେ ବହୁତ ଅବଦାନ ଅଛି, ଯେଉଁଟାକି ଉଚ୍ଚତର ଗଣିତ ଶ୍ରେଣୀରେ ପିଲାମାନେ ପାଠ କରୁଛନ୍ତି। ଲେଭିନିଜ୍ ଗୋଟେ ମେକାନିକାଲ କାଲକୁଲେଟର ବାହାର କରିଥିଲେ। ତାଙ୍କୁ କୁହାଯାଏ ପାଇନିୟର ଇନ୍ ମେକାନିକାଲ କାଲକୁଲେଟର ଏବଂ ଲେଭିନିଜ୍ ହୁଇଲ୍, ଏ ଦୁଇଟିରେ ତାଙ୍କର ଅବଦାନ ବହୁତ। 19 ବର୍ଷ ବୟସରେ ସେ ଗୋଟେ ବହି ଲେଖିଥିଲେ। ବହିର ନାଁ ହେଉଛି ଦି ଆର୍ଟି କମ୍ବିନେଟୋରିଆ। 1966 ମସିହାରେ ଲେବନିଜ୍ ଲରେ, ମାନେ ଓକିଲାତିରେ ଡକ୍ଟରେଟ୍ ଡିଗ୍ରୀ ହାସଲ କରିଥିଲେ। ତାଙ୍କ ଜୀବନକାଳ ମଧ୍ୟରେ ସେ ଅବିବାହିତ ଥିଲେ। ତାଙ୍କୁ ଯେତେବେଳେ 50 ବର୍ଷ ବୟସ ହୋଇଥିଲା, ସେ ଜଣେ ଅଜଣା ନାରୀକୁ ପ୍ରପୋଜାଲ ଦେଇଥିଲେ। ଯଦିବା ସେ ନାରୀ ତାକୁ ଗ୍ରହଣ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଲେବନିଜ୍ ତାଙ୍କୁ ବିବାହ କରିନଥିଲେ। ତେଣୁ ସେ ଜୀବନ ସାରା ଅବିବାହିତ ଥିଲେ, ଯେଉଁଥିପାଇଁ ସେ ତାଙ୍କର ଗବେଷଣାକୁ ବହୁତ କରିବା ପାଇଁ ବହୁତ ସମୟ ଦେଇପାରିଥିଲେ। ଲେବନିଜ୍ 1716 ମସିହା ନଭେମ୍ବର 14 ତାରିଖରେ ମୃତ୍ୟୁବରଣ କରିଥିଲେ, ମାତ୍ର 70 ବର୍ଷ ବୟସରେ। ତେଣୁ ଏଇ 70 ବର୍ଷ ଜୀବନକାଳ ମଧ୍ୟରେ ଲେବନିଜ୍ ବହୁତ କିଛି କାର୍ଯ୍ୟ କରିଛନ୍ତି। ସେ ବିଜ୍ଞାନ ହେଉ ବା ଗଣିତ ହେଉ, ଦର୍ଶନ, ବହୁତ କ୍ଷେତ୍ରରେ, ଯାନ୍ତ୍ରିକ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ଓକିଲାତି, ବହୁତ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ସେ ଦେଖାଇଛନ୍ତି ଏବଂ ବହୁତ କାର୍ଯ୍ୟ କରିଛନ୍ତି। ଆଉ ଗଣିତର କାଲକୁଲସ୍ ପାଇଁ ତାଙ୍କର ଅବଦାନ ଅବର୍ଣ୍ଣନୀୟ। ଏହିପରି ଜଣେ ବିଶିଷ୍ଟ ପ୍ରଖ୍ୟାତ ବୈଜ୍ଞାନିକ ବା ତଥା ଗଣିତଜ୍ଞଙ୍କ ପାଖରେ ଆମେ ଚିରଋଣୀ। ଆରଥରକୁ ମୁଁ ଆପଣମାନଙ୍କ ପାଇଁ ଆଉ ଜଣେ ବିଶିଷ୍ଟ ଗଣିତଜ୍ଞଙ୍କ ଉପରେ କହିବିନି। ବର୍ତ୍ତମାନ ପାଇଁ ଏତିକି। ନମସ୍କାର, ଧନ୍ୟବାଦ, ଶୁଭରାତ୍ରି।